ପାରିବେ। ଫ୍ରେଣ୍ଡସ୍, ରସୁଣ ସମସ୍ତଙ୍କ ଘରେ ଥାଏ। ଖାଇବାରେ ଏହାକୁ ବ୍ୟବହାର କରାଯାଏ। କିନ୍ତୁ ରସୁଣ ଗୋଟେ ଏମିତି ଜିନିଷ ଅଟେ, ଯାହାର ପ୍ରୟୋଗ ଆମକୁ ବହୁତ ସାରା ବିମାରୀରୁ ବଞ୍ଚେଇ ପାରିବ। ରସୁଣ ବହୁତ ସାରା ପୋଷକ ତତ୍ତ୍ୱରେ ଭରି ଅଛି, ଯାହା ଆମକୁ ବହୁତ ସାରା ବିମାରୀରୁ ବଞ୍ଚେଇଥାଏ। ପ୍ରାୟ ଲୋକମାନେ ରସୁଣ ଖାଇଥାନ୍ତି, କିନ୍ତୁ ସେମାନଙ୍କୁ ଏହାର ଖାଇବାର ଠିକ୍ ପ୍ରୟୋଗ ଜଣା ନଥାଏ। ତ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଫ୍ରେଣ୍ଡସ୍, ଯଦି ଆପଣ ରସୁଣକୁ ସିଝେଇ ଖାଉଛନ୍ତି, ତ ଆପଣ ରସୁଣର ଗୁଣକୁ ନଷ୍ଟ କରିଦେଉଛନ୍ତି। ଏଥିଦ୍ୱାରା କିଛି ଫାଇଦା ହୁଏ ନାହିଁ। ସେଥିପାଇଁ ସବୁଠୁ ଭଲ ଉପାୟ ଏହା ହେଲା, ରସୁଣକୁ ମନ୍ଥି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ ଆଉ ପୁଣି ତାହାପରେ ଏହାର ସେବନ କରନ୍ତୁ। ଏମିତି କରିବା ଦ୍ୱାରା ଏହା ଆମର ଶରୀର ପାଇଁ ବହୁତ ଲାଭଦାୟକ ହେବ। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି, ରସୁଣକୁ ତକିଆ ତଳେ ରଖିବେ କିମ୍ବା ତକିଆ ତଳେ ରଖି ଶୋଇବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ଫ୍ରେଣ୍ଡସ୍, ରସୁଣ ଭିତରେ କିଛି ଏମିତି ଗଜବର ଶକ୍ତି ଥାଏ, ଯାହା ଆପଣଙ୍କ ପାଖାପାଖିର ନେଗେଟିଭ୍ ଏନର୍ଜିକୁ ନଷ୍ଟ କରିଦେଇଥାଏ। ସେଥିପାଇଁ ଯେବେ ବି ଆପଣ ରସୁଣକୁ ତକିଆ ତଳେ ରଖି ଶୋଉଛନ୍ତି, ତ ଶୋଇବା ସମୟରେ ପାଖାପାଖି ଯାହା ବି ଖରାପ ଶକ୍ତି ଥାଏ, ତାକୁ ରସୁଣ ନଷ୍ଟ କରିଦିଏ ଆଉ ତାହାପରେ ଆପଣଙ୍କୁ ଭଲ ନିଦ ଆସିଥାଏ। ଆପଣଙ୍କ ମାନସିକ ଚିନ୍ତା କମ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ରସୁଣ